ବାସ୍ତୁଶାସ୍ତ୍ର ଅନୁସାରେ ବେଡ୍ରୁମ୍ରେ ବା ଶୋଇବା ଘରେ କେଉଁ କେଉଁ ଜିନିଷ ରଖିବେ, କେଉଁ କେଉଁ ଜିନିଷ ରଖିବେନି, ଅର୍ଥାତ୍ କେଉଁ ଜିନିଷ ରହିଲେ ଆମକୁ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ ଧ୍ୟାନ ସହକାରେ ଶୁଣନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଶୋଇବା ଘର ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବେଡ୍ରୁମ୍ ବା ଶୋଇବା ଘର, ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଦିନସାରା ଆମେ କାମ କରିସାରିଲା ପରେ ସବୁକିଛି ସାରିଲା ପରେ ଥଙ୍କା ମେଣ୍ଟେଇବା ପାଇଁ ସେଇ ଜାଗାରେ ବିଶ୍ରାମ ନେଇଥାଉ, ଯାହା ଅତ୍ୟନ୍ତ ଶୁଭ ହେବା ଉଚିତ। ତେବେ କେମିତି ହେବା ଦରକାର ବେଡ୍ରୁମ୍, କେମିତି ନ ହେବା ଦରକାର ବେଡ୍ରୁମ୍? ବେଡ୍ରୁମ୍ର ରଙ୍ଗ ସଦାସର୍ବଦା ହାଲୁକା ହେବା ଉଚିତ, ଯଥା ହ୍ୱାଇଟ୍, ୟେଲୋ, କ୍ରିମ୍, ଅଥବା ଧଳା ରଙ୍ଗ, ହଳଦୀ ରଙ୍ଗ, କ୍ରିମ୍, ଏସବୁ ହେବା ଉଚିତ। ବେଡ୍ରୁମ୍ର ଖଟ ସଦାସର୍ବଦା ବେଡ଼୍ର ପୂର୍ବ ଏବଂ ଦକ୍ଷିଣ ମୁଖ ହୋଇ ପଡ଼ିବ, ଅର୍ଥାତ୍ ଆମେ ଯେତେବେଳେ ଖଟରେ ଶୋଉଛେ ସବୁବେଳେ ପୂର୍ବକୁ ମୁଣ୍ଡ କରି ଶୋଇବା କିମ୍ବା ଦକ୍ଷିଣକୁ ମୁଣ୍ଡ କରିକିରି ଶୋଇବା ଉଚିତ। ବେଡ୍ରୁମ୍ରେ କଣ୍ଟା ଜାତୀୟ ପଦାର୍ଥ ରଖିବା ଅନୁଚିତ। ଆପଣଙ୍କର କଣ୍ଟାର, ଆପଣଙ୍କର ଆର୍ଟିଫିସିଆଲ୍ ଫୁଲ ରଖିଛନ୍ତି ସେଥିରେ କଣ୍ଟା ଅଛି, କିଛି କଣ୍ଟା ଜାତୀୟ ପଦାର୍ଥ ରଖିଛନ୍ତି, କିଛି ଟଏଜ୍ ରଖିଛନ୍ତି ସେଥିରେ କଣ୍ଟା କଣ୍ଟା ହେଇଛି, ଏସବୁ ବେଡ୍ରୁମ୍ ପାଇଁ ଅଶୁଭ। କଣ୍ଟା ଜାତୀୟ ଜିନିଷ କେବେ ହେଲେ ବେଡ୍ରୁମ୍ରେ ରଖନ୍ତୁନି। ବେଡ୍ରୁମ୍ରେ ଖାଲି ଖୋଳ, ଭଙ୍ଗାରୁଜା ମୋବାଇଲ, ଘଣ୍ଟା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଭଙ୍ଗା ବକ୍ସ, ଏସବୁ କେବେ ହେଲେ ଆସବାସପତ୍ର କେବେ ବି ରଖନ୍ତୁ ନାହିଁ, ଯାହା ଆପଣଙ୍କୁ ସମସ୍ୟା ଦେବ। ବେଡ୍ରୁମ୍ରେ କେବେ ହେଲେ ଆଇନା ରଖିବା କଥା ନୁହେଁ, କାହିଁକି ନା ଆଇନା ଯଦି ବେଡ୍ରୁମ୍ ବେଡ୍ର ସାମ୍ନାରେ ରହିଯାଇଛି, ଯଦି ଫଟୋ ଚିତ୍ର ଦେଖାଯାଏ ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥାଏ ଏବଂ ସମସ୍ୟା ନିଦ୍ରାରେ ମଧ୍ୟ, ସୁଖ ନିଦ୍ରାରେ ସମସ୍ୟା ଦେଇଥାଏ। ଯଦି ବେଡ୍ରୁମ୍ରେ ଆଇନା ରଖିଛନ୍ତି ତେବେ ପରଦା ପକାଇକରି ରଖନ୍ତୁ, ଯେତେବେଳେ ଦରକାର କେବଳ ସିଙ୍ଗାର ହେବା ବେଳେ ଖୋଲିବେ, ବାକି ଅନ୍ୟ ସମୟରେ ବନ୍ଦ କରି ରଖିବେ। ବେଡ୍ରୁମ୍ ସହିତ ପାଇଖାନା ଥିଲେ ପାଇଖାନାକୁ ସଦାସର୍ବଦା ସଫା ସୁତୁରା ରଖନ୍ତୁ ଏବଂ ଶୁଖିଲା ରଖନ୍ତୁ। କାହିଁକି ଜାଣିଛନ୍ତି? ତାର କାରଣ ହେଉଛି ବ୍ୟାକ୍ଟେରିଆ ବ୍ୟାପିବ, ରୋଗ ଜୀବାଣୁ ବ୍ୟାପିବ, ତେଣୁ ବେଡ୍ରୁମ୍ରେ ଯେଉଁ ଟଏଲେଟ୍ଟି ରହିଛି ତାକୁ ବ୍ୟବହାର କରିବା ପରେ ଭଲ ଭାବରେ ତାକୁ ସଫା କରିବେ। ସଫା କରିବା ପରେ ଫିନାଇଲ୍ ପକାଇବେ, ସୁଗନ୍ଧ ଦ୍ରବ୍ୟ ରଖିବେ, ଯେମିତି କୌଣସି ସମସ୍ୟା ହେବ ନାହିଁ। ବେଡ୍ରୁମ୍ରେ କେବେ ହେଲେ ଗନ୍ଧଯୁକ୍ତ ପଦାର୍ଥ ରଖିବେ ନାହିଁ, ଗନ୍ଧଉଥିବା ଜିନିଷ, କୌଣସି ଗନ୍ଧଯୁକ୍ତ ପଦାର୍ଥ, ଅଳିଆ ଆବର୍ଜନା ଯଦି ରଖିଛନ୍ତି ତେବେ ସୁଖ ନିଦ୍ରାରେ ସମସ୍ୟା ଆସିବ, ତ ଆପଣଙ୍କୁ ଆସିଯିବ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆସିବ। ତେଣୁ ବେଡ୍ରୁମ୍ରେ କେବେ ହେଲେ ଅଳିଆ ପଦାର୍ଥ, ତେଲ, ଏସବୁ ଜିନିଷ କେବେ ରଖିବେ ନାହିଁ, ଯାହା ସମସ୍ୟା ଆଣିବ। ବେଡ୍ରୁମ୍ରେ କାଚ ପାତ୍ରରେ ଶ୍ରୀ କପୁର ରଖିଲେ ଅନେକ ଲାଭ ହୋଇଥାଏ, ଅର୍ଥାତ୍ ଶ୍ରୀ କପୁରର ସୁଗନ୍ଧ ରୁମ୍କୁ ପୁରା ବହୁତ ମାନସିକ ସ୍ଥିତିରେ ପରିବର୍ତ୍ତନ କରିଥାଏ, ସୁଖ ନିଦ୍ରା ଆସିଥାଏ। ତା ସହିତ ବେଡ୍ରୁମ୍ରେ ଆପଣ ମୟୂର ପଙ୍ଖା ଯଦି ରଖିବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏବଂ ବେଡ୍ରୁମ୍ରେ ସଦାସର୍ବଦା ବେଡ଼୍କୁ ପ୍ରତିଦିନ ବଦଳାଇବା ଦରକାର, ସକାଳୁ ଉଠିକରି ଆପଣ ବେଚଣା କେବେ ଅସଜଣା ହୋଇ ରହିବନି, ସବୁବେଳେ ସଜଣା ହୋଇ ରହିବା ଦରକାର। ଏବଂ ଆପଣଙ୍କର ସୁନ୍ଦର ଫଟୋ ଆପଣ ବେଡ୍ରୁମ୍ର ମୁଣ୍ଡ ଉପରେ ରଖିବେ, ଯାହା ଖୁସି ମୁହୂର୍ତ୍ତର ଫଟୋ, ଯାହା ସୁଖ ନିଦ୍ରା ପାଇଁ ସହଯୋଗ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ, କ'ଣ ବେଡ୍ରୁମ୍ରେ ରଖିବେ ଏବଂ କ'ଣ ବେଡ୍ରୁମ୍ରେ ନ ରଖିବେ। ଯଦି ଆପଣ ଏତିକି କରନ୍ତି, ଆପଣ ଶୋଉଥିବା ବେଡ୍ରୁମ୍ ଆପଣଙ୍କ ପାଇଁ ସ୍ୱର୍ଗତୁଲ୍ୟ ହୋଇଯିବ।